ହାଏ ଫ୍ରେଣ୍ଡ, ଜୟ ଶ୍ରୀରାମ। ମୁଁ ହିମାଂଶୁ ଆପଣମାନଙ୍କ ପାଖକୁ ନେଇ ଆସିଛି ଆଜି ନୂଆ ଭିଡ଼ିଓ ଗୋଟେ, ପନିର ମଟର ତରକାରୀ। ତ ଭିଡ଼ିଓଟି ବିନା ସ୍କିପ୍ରେ ଆରମ୍ଭରୁ ଶେଷ ଯାଏଁ ଦେଖନ୍ତୁ ଆଉ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରି ଜଣାନ୍ତୁ। ଆଉ ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଲେ ନୂଆ ନୂଆ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତ ଭିଡ଼ିଓଟି ଚାଲ ଆରମ୍ଭ କରିବା। ମୁଁ ନେଇଯାଇଛି ଅଧା କେଜି ପନିର ଆଣିଥିଲି। ଆଉ ଏଇଠି ହେଲା ଆମର ଗ୍ରୀନ୍ ମଟର, ଇଏ ହେଉଛି ଟମାଟୋ, ଗୋଟେ ଟମାଟୋ କାଟିଛି। ଇଏ ଆମର ଅଦା ରସୁଣ ପେଷ୍ଟ, ଇଏ ହେଉଛି କାଜୁ ଆଉ ଚାରୁମଗଜ ପେଷ୍ଟ। ତ ଆମେ ଆଗ ପ୍ରଥମେ ପନିରକୁ ହାଲକା ଭାଜି ନେବା। ତ ମୁଁ ଏବେ କଡ଼େଇରେ ତେଲ ପକାଇକି ଗରମ କରି ନେଇଛି। ଡାଇରେକ୍ଟ ଆମେ ପନିରକୁ ଭାଜି ନେବା। ଏବେ ଆମର ତେଲ ଗରମ ହେଇଯାଇଛି, ପନିରକୁ ଭାଜି ନେବା। ଆମେ ପନିର ଭାଜି ନେବା ଏବେ। ଲାଲ ହେବା ପର୍ଯ୍ୟନ୍ତ ଆମେ ପନିରକୁ ଭାଜିବା। ମୁଁ ପନିରଟା ଆମର ଏବେ ଲାଲ ହେଇଗଲାଣି। ଏହାକୁ ଆମେ ଛାଣିକି ପାଣିରେ ପକାଇବା। ପାଣିରେ ପକାଇବା ମାନେ ଆମର କ'ଣ ହେବ? ପନିରଟା ସଫ୍ଟ ରହିବ। ଯଦି ଆପଣ ପନିରଟାକୁ ସେମିତି ବାହାରେ ଖୋଲାରେ ରଖି ଦେଉଛନ୍ତି ପାଣିରେ ନ ପକାଇକି, ତ ସେଇଟା କ'ଣ ହେବ ନା ହାର୍ଡ଼ ହେଇଯିବ। ତ ସେଇଥିପାଇଁ ମୁଁ ପାଣିରେ ପକାଇକି ରଖିଲି ଆକୁ। ପନିର ଗ୍ରୀନ୍ ମଟର ରେସିପି ପାଇଁ ଆଜି ମୁଁ ନେଇ ଆସିଛି ଅଧା କେଜି ପନିର ନେଇଛି। ତା ଭିତରେ ନେଇଛି ଗ୍ରୀନ୍ ମଟର 250 ଗ୍ରାମ, ଆଉ କ୍ୟାପ୍ସିକମ୍ ଗୋଟାଏ, ପିଆଜ 2ଟା, ଆଉ ଟମାଟୋ ଗୋଟାଏ, ଧନିଆ ପତ୍ର କିଛି। ଆଉ ସେଇଟା ନେଇଛି। ମସଲା ଉପରେ ନେଇଛି ଆମର ଅଦା ରସୁଣ ପେଷ୍ଟ, ଆଉ ଇଏ ହେଉଛି ଆମର କାଜୁ ଆଉ ଚାରୁମଗଜର ପେଷ୍ଟ। ତ ଚାଲନ୍ତୁ ଆମେ ଭିଡ଼ିଓଟିକୁ ଏବେ ଆରମ୍ଭ କରିବା। ଏବେ ଆମର ତେଲ ଗରମ ହେଇଯାଇଛି। ମୁଁ କିଛି 2ଟା ତେଜପତ୍ର ପକାଉଛି ଆଉ ଗୋଲିମରିଚ, ଲବଙ୍ଗ। ଏବେ ଆମେ ପକାଇବା ପିଆଜ। ପିଆଜଟା ପକାଇବା ତେଲଟା, କାହିଁକି ସେଇଟା ତେଜପତ୍ର ହେଇଗଲାଣି, ପିଆଜଟା ପକାଇବା। ହାଲକା ପିଆଜକୁ ଭାଜି ନେବା। ଲାଲ ହେଇଯାଇଛି, ଅଦା ରସୁଣ ପେଷ୍ଟ ପକାଇବା। ଏବେ ଆମର ଅଦା ରସୁଣ ପେଷ୍ଟଟା କଷି ହେଇଯାଇଛି। ଧୀରେ ଧୀରେ ଆମେ ଆଡ଼୍ କରିବା କାଜୁ ଆଉ ଚାରୁମଗଜ। ୟାକୁ ବି 5 ମିନିଟ୍ ପାଇଁ କଷି ନେବା। ଏବେ ଆମେ ହଳଦୀ ଆଡ଼୍ କରିବା। ହଳଦୀ ମୁଁ ଗୋଟେ ଚାମଚ ନେଉଛି, ଛୋଟ ଚାମଚରେ ମୁଁ ଗୋଟେ ଚାମଚ ହଳଦୀ ନେଉଛି। ଗୋଟେ ଚାମଚ କାଶ୍ମୀର ଲଙ୍କା ପାଉଡ଼ର ନେଉଛି ଆଉ 2 ଚାମଚ ମୁଁ ନେବି ଏଥିରେ ପନିର ମସଲା ପାଉଡ଼ର। ଏଠି ମୁଁ 2 ଚାମଚ ନେବି। ୟାକୁ ଆମେ 5 ମିନିଟ୍ ପାଇଁ ଛାଡ଼ିଦେବା, କଷିବା ପାଇଁ ଛାଡ଼ିଦେବା। ଦେଖିବେ 5 ମିନିଟ୍ ପରେ ୟାର କଲର୍ ଆସିଯିବ। ତା ଲୋ ଫ୍ଲେମ୍ରେ ଆମେ ୟାକୁ କଷିବା 5 ମିନିଟ୍ ପାଇଁ। ବେଶୀ କଷିଲେ 5 ମିନିଟ୍ ହେଲେ ବି ବହୁତ ଅଛି। ଆମେ ସ୍ୱାଦ ଅନୁସାରେ ଲୁଣ ଦେବା। ମୁଁ ଏଠି ଗୋଟେ ଚାମଚ ଲୁଣ ନେଇଯାଇଛି। ଏବେ ଆମର 5 ମିନିଟ୍ ହେଇଯାଇଛି, ମସଲା କଷି ହେଇଗଲାଣି। ଆମେ ଟମାଟୋ ପକାଇବା। ମୁଁ ଗୋଟେ କାଟିଥିବା ଟମାଟୋ ପକାଉଛି। ଏବେ ଆମର ମସଲା କଷି ହେଇଯାଇଛି, ଟମାଟୋ ବି ସେ ତାର ଭିତରେ ପଚି ଯାଇ ସାରିଲାଣି। ତ ଆମେ ଆଡ଼୍ କରିବା କ'ଣ? ଗ୍ରୀନ୍ ମଟର। ଗ୍ରୀନ୍ ମଟରଟା ଆଡ଼୍ କରିବା, କାହିଁକି ନା ଗ୍ରୀନ୍ ମଟରଟା ଯଦି ନ କଷିବା ତାହେଲେ ତାର ସ୍ମେଲଟା ହେବ। ତ ଆମେ ଗ୍ରୀନ୍ ମଟରକୁ ପକାଇବା ଏବେ। ଗ୍ରୀନ୍ ମଟରକୁ 2 ମିନିଟ୍ ପାଇଁ ଆମେ କଷି ନେବା। 2 ମିନିଟ୍ ହେଇଯାଇଛି, ମୁଁ ଗ୍ରୀନ୍ ମଟର। ଖୋଲିଗଲାଣି, କଷି ହେଇଯାଇଛି ବି ମସଲା ସହିତ। ଆମେ ଆଡ଼୍ କରିବା କ'ଣ? କ୍ୟାପ୍ସିକମ୍। ମୁଁ କାଟିକି ରଖିଥିବା କ୍ୟାପ୍ସିକମ୍ ପକାଉଛି। ଏହାକୁ ବି 2 ମିନିଟ୍ ପାଇଁ କଷି ନେବା। ଆପଣମାନେ ତ ଅଲଗା ଅଲଗା ଷ୍ଟାଇଲ୍ର ସବୁ ଖାଇଥିବେ ବା ବନେଇଥିବେ, କିନ୍ତୁ ଏ ଗୋଟେ ନୂଆ ଷ୍ଟାଇଲ୍ର। ଆପଣମାନେ କରିକି ଦେଖନ୍ତୁ, କେମିତି ଲାଗୁଛି ମୋତେ ବି କମେଣ୍ଟ କରିକି ଜଣାନ୍ତୁ। ଏବେ ଆମର କ୍ୟାପ୍ସିକମ୍ଟା ବି କଷି ହେଇସାରିଛି। ଆମେ ଏଥର ପକାଇବା ପନିର। ମୁଁ ଛାଣିକି ରଖିଥିଲି ପନିର, ପନିରକୁ ଏବେ ଆଡ଼୍ କରୁଛି। ଏବେ ମୁଁ କ'ଣ କରିବି ନା, ଗରମ କରିକି ପାଣି ରଖିଥିଲି, ତ ସେ ପାଣିକୁ ଆଡ଼୍ କରିବି। ଗରମ କରିଥିବା ପାଣିକୁ ମୁଁ ଏବେ ଆଡ଼୍ କରୁଛି। ହାଇ ଫ୍ଲେମ୍ରେ ଏହାକୁ ଜାଳ ଦେବେ। 10 ମିନିଟ୍ ପୁରା ସିଝିବା ପାଇଁ ଏହାକୁ ଦେବେ। ଫୁଲ୍ 10 ମିନିଟ୍ ସିଝିବାକୁ ଦେବେ। ଆପଣ ଯଦି ଢାଙ୍କିକି ରଖିବା କଥା ରଖିବେ, ବିନା ଢାଙ୍କୁଣୀରେ ବି ହେଇପାରିବ, କିଛି ଅସୁବିଧା ନାହିଁ। ଆମର ଏବେ 10 ମିନିଟ୍ ହେଇଯାଇଛି, ତ ମଟର ପନିର ରେଡ଼ି ହେଇଗଲା। ଆମେ କ'ଣ କରିବା? ଧନିଆ ପତ୍ର କିଛି ପକେଇଦେବା, କାହିଁକି ନା ଭଲ ବାସ୍ନା ଟିକେ ହବ। ଆଉ ଧନିଆ ପତ୍ର ପକେଇ ଦେଉଛି। ଧନିଆ ପତ୍ର ପକେଇ ଦେଲା ପରେ ତାକୁ ଜାଳ କମ୍ ଅଫ୍ କରିବା। ଗ୍ୟାସ୍କୁ ଆମେ ଅଫ୍ କଲେ, ଅଫ୍ କରିକି ମଟର ପନିରକୁ ଓହ୍ଲେଇ ଦେବା ଆଉ ଆରାମରେ ବସିକି ଭାତ ରୁଟି ସହିତ ଖାଇଦେବା। ଆଉ କେମିତି ଲାଗିଲା, କ'ଣ ହେଲା, ସବୁ କମେଣ୍ଟ କରିକି ଜଣେଇବେ ଆଉ ଘରେ ବନେଇକି ବି ଖାଇବେ।